ଆଜି ନା ସକାଳୁ ସକାଳୁ ମୁଁ ପୁରା ଓଦା ହେଇଗଲି, ସକାଳୁ ସକାଳୁ ଦେଖିପାରୁଥିବେ ମୁଁ କ'ଣ ମାର୍କ କଲେ, ଆଗଆଡ଼େ ପୁରା ଓଦା ହେଉଛି ଆଉ ପଛଆଡ଼େ ଟୋଟାଲ ଓଦା ହେଉନି, ଟୋଟାଲ ଆଣ୍ଡ ଟୋଟାଲ ଓଦା ହେଉନି ଦେଖିପାରୁଥିବେ। ତ ମୁଁ କ'ଣ ଡିସାଇଡ଼ କଲି, ମୁଁ ରେନକୋଟ ପିନ୍ଧିବିନି, ପ୍ଲସ୍ ନା ଗାଡ଼ି ବି ଚଲେଇବି କିନ୍ତୁ ଓଦା ବି ହେବିନି। ଓକେ, ତ ଆଇଡ଼ିଆ ଛୋଟ ନଥିଲା କି ଇମାଜିନେସନ୍ ବି ଛୋଟ ନଥିଲା, ତ ମୁଁ ଟ୍ରାଏ କଲି ଆଉ କେମିତି ସକ୍ସେସ୍ କରିବା ପାଇଁ। ତ ଆମର ଇଞ୍ଜିନିୟର ଗ୍ରୁପକୁ ଲଗେଇଦେଲି କାମରେ ଥିଙ୍କିଂ ପାଇଁ, ତାଙ୍କେ ଚିନ୍ତା କରୁଛନ୍ତି ଏବେ, ଦେଖିବା ତାଙ୍କ କ'ଣ କରୁଛନ୍ତି ନେକ୍ସଟ ଟାଇମ୍, କ'ଣ କରୁଛନ୍ତି ନେକ୍ସଟ ଷ୍ଟେପ୍ କ'ଣ କରୁଛନ୍ତି। ଓକେ। Yeah.